ଗାଇସ୍, ଆଜି ଓଡ଼ିଶା ବନ୍ଦ। ଦେଖିପାରୁଥିବେ ଗାଇସ୍, ଦେଖିପାରୁଥିବେ ଗୋଟେ ସୁନ୍ଦର ପାଗଳା। ସେ ନିଜକୁ ପାପା କି ପରି ଭାବୁଛି। ମାନେ ଏଡ଼େ ବଡ଼ କଲେ, ତା ଭିତରେ ବହୁତ କିଛି ଘଟିଛି। ବହୁତ କିଛି ଲୁଚେଇଛି ଆଉ ଯିଏ ଆଗକୁ ବାହାରିଛି, ସେ ମରିଯାଉଛି। ମରିଗଲା ବୋଲି ବାହାରିଲା, ଭଲ ଝିଅଟେ ବୋଲି ବାହାରିଲା। ଟିକେ ମାର୍କ ପାଇବା ପାଇଁ ସାର୍ ମାନଙ୍କ କଥା ମାନିବାକୁ ହୁଏ। ନହେଲେ ଆଜି ପର୍ଯ୍ୟନ୍ତ ସେ ସାର୍ 2 ବର୍ଷ ହେଲାଣି କାହିଁକି ବାହାରି ନଥିଲା? ଆଜି କାହିଁକି ବାହାରିଲା? ବାହାରିଲା। ମାନେ ଇଏ ହେଲା, ଯେମିତି ମହାତ୍ମା ଗାନ୍ଧୀ ଏକା ଜୀବନ ଦେଇଦେଲେ, ବାଜି ରାଉତ ଜୀବନ ଦେଇଦେଲା, କିନ୍ତୁ ଇଂରେଜ ମାନଙ୍କୁ ନଈ ସେପାରି କଲାନି। ସେଇଭଳିଆ ଝିଅଟା ଜୀବନ ଦେଇଦେଲା ପଛେ, କିନ୍ତୁ ଖରାପ ବାଟ ତା ଗଲାନି, ନିଜ ଇଜ୍ଜତ ଇଜ୍ଜତକୁ କେବେ କାହାକୁ ଛୁଇଁତେ ଦେଲା। ଭାଇ, ସେଲ୍ୟୁଟ ସାର୍ ଝିଅକୁ, ନୁହେଁ ନା? ସେ ଝିଅଟା ପାଇଁ ଆଜି ଜଣା ପଡିଲା ଯେ ଇଏ ଗୋଟେ ରାକ୍ଷସ ବୋଲି, ନାଇଁ କି? ନହେଲେ ସେ ସମସ୍ତଙ୍କ ସହିତ ଫଟୋ ଉଠଉଛି, ଭଲ ଦେଖା ହଉଛି। ହଁ, ଆଗକୁ ସେମିତିକା ଆଉ କାହା କେହି ଝିଅ ସହ ହବନି। କାହିଁକି ନା ଥରେ ଯେ ଧରା ପଡିଗଲା, ଏବେ ଗାଣ୍ଡି ଫାଟିବ ସମସ୍ତଙ୍କର।